ଝାରସୁଗୁଡ଼ା ଜିଲ୍ଲାରେ ପୌର ନିର୍ବାଚନ ଲାଗି ଜୋରସୋରରେ ପ୍ରଚାର ଚାଲିଛି। ତିନ ଦଳର ନେତା ଆର୍ ପ୍ରାର୍ଥୀମାନେ ଭୋଟରକୁ ନିଜର ଆଡ଼କେ ଟାଣବାର ଲାଗି ପୁରା ଦମନେ ଲାଗି ପଡ଼ିଛନ୍। ବ୍ରଜରାଜନଗର ବିଧାନସଭା ମଣ୍ଡଳୀ ନ ଅଛେ ଦୁଇଟା ପୌର ପରିଷଦ ବେଲପାହାଡ଼ ଆର୍ ବ୍ରଜରାଜନଗର। ପ୍ରାର୍ଥୀମାନେ ସଭା ସମିତି କରି ଘର ଘର ବୁଲିକିନା ପ୍ରଚାର କରୁଛନ୍। ବେଲପାହାଡ଼ ପୌର ପରିଷଦରେ ଆଗରୁ ଯେନ୍ ଦୁର୍ନୀତି ହେଇଛେ ଆର୍ ବେଲପାହାଡ଼ନେ ଏଲ୍ଇଡ଼ି ଲାଇଟ୍ କିଣା ଦୁର୍ନୀତି ସବକନୁ ଏତକା ଚର୍ଚ୍ଚାର ବିଷୟ ପାଲଟିଛେ। ସେନ୍ତା ବ୍ରଜରାଜନଗର ପୌର ପରିଷଦରେ ଆଗରୁ କାହିଁ କାହିଁ ଦୁର୍ନୀତି ହେଇଛେ ତାକେ ପ୍ରସଙ୍ଗ କରାଯାଉଛେ। ଇଏ ସହର ସମ୍ଭାବନାର ସହର, ଇଏ ସହରକୁ କେମିତି ଆଧୁନିକ ସହରରେ ପରିଣତ ହୋଇପାରିବ, ବିକଶିତ ସହରରେ ପରିଣତ ହୋଇପାରିବ, ପ୍ରଦୂଷଣ ମୁକ୍ତ ସହରରେ ପରିଣତ ହୋଇପାରିବ, ଏବଂ ତିନିଟା ଯାକ ପୌର ପରିଷଦ କେମିତି ଦୁର୍ନୀତି ମୁକ୍ତ ହୋଇପାରିବ ଏବଂ ବିକାଶ ଯୁକ୍ତ ହୋଇପାରିବ, ସେ ଲକ୍ଷ୍ୟ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ନାଲି ନର୍ଦ୍ଦମାର ଅବସ୍ଥା ଖରାପ, ଷ୍ଟ୍ରିଟ୍ ଲାଇଟ୍ର ଅବସ୍ଥା ଖରାପ, ପାନୀୟ ଜଳର ସୁବିଧା ନେଇ ମିଲ୍ବାର୍, ବିଜୟ ହେଲା ପରେ ଲୋକମାନଙ୍କର ଯେନ୍ ସବୁ ଅସୁବିଧା ଅଛି ସେସବୁ ସୁବିଧା କରବାର୍ ଲାଗି ଆଗାମୀ ଦିନରେ ଯେନ୍ ସବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅନୁସାରେ ଯେନ୍ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଅଛେ ଆଉ କେତେ ମା ମାଉସୀମାନଙ୍କର ଗାଁ ଗାଁ ପାଖେ ମାନେ ସେ ସୁବିଧା ଗୁଡ଼ାକ ପହଞ୍ଚି ନେଇ ପାର୍ବାର୍, ସେ ସୁବିଧା ଗୁଡ଼ାକ ନେଇକିରି ମୁଇଁ ସମସ୍ତଙ୍କର ମା ମାନଙ୍କର ପାଖେ ଯାଇକିରି ମୁଇଁ ସୁବିଧା ସୁଯୋଗ କେ ତାଙ୍କୁ କରାମି।